ଦାବି ନେଇ ଶୁକ୍ରବାର ସିଡିପିଓ ଅଫିସ ଘେରିଲେ ଅଙ୍ଗନବାଡି କର୍ମୀ। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନ ଓ ଭାରତୀୟ ମଜଦୁର ସଂଘ ଶୁକ୍ରବାର ବଡ଼ଚଣା ସିଡିପିଓ ଅଫିସ ଘେରିଛି। ତାପରେ ଯେତେବେଳେ ବଜାରର ଦର 7 ଟଙ୍କାରୁ 8 ଟଙ୍କା, ଅଣ୍ଡା ଗୋଟାକ ବଜାର ମିଳୁଛି, ସରକାର ସେତେବେଳେ 5 ଟଙ୍କା 90 ପଇସାରେ ଗୋଟେ ତରକାରୀ ପ୍ରସ୍ତୁତ କରିବାକୁ ଦେଇଛନ୍ତି। ସେଥିରେ ତେଲ, ମସଲା, ଆଳୁ ଆଉ ଅଣ୍ଡା ମିଶାଇକିରି 5 ଟଙ୍କା 90 ପଇସାରେ ଦେଇଛନ୍ତି। ଆଉ ବାକି ରହିଲା ଯେଉଁ ଛତୁଆ ପାଇଁ ଧମକ ଦେଉଛନ୍ତି ଯେ ଏସ୍ ଏଚ୍ ଗ୍ରୁପ୍ର ଭଉଣୀମାନଙ୍କୁ ଯେ ଆମେ ଦେଇଦେବୁ ଛତୁଆ, ସେମାନେ ବାଣ୍ଟିବେ। ଆଜ୍ଞା, ଏସ୍ ଏଚ୍ ଗ୍ରୁପ୍ ଭଉଣୀମାନଙ୍କୁ ଆମେ ତିଆରି କରିଛୁ, ଆମେ ଜନ୍ମ କରିଛୁ ସେମାନଙ୍କୁ। ତେଣୁ ଆପଣମାନେ ତାଙ୍କୁ ଏସ୍ ଏଚ୍ ଗ୍ରୁପ୍ ମାନଙ୍କୁ ଦେଇ ଦିଅନ୍ତୁ। ଆମର ଟିକେ ବି ସେଥିପ୍ରତି, ସେ ଛତୁଆ ପ୍ରତି ଟିକେ ହେଲେ ଦେଇଦେଲେ କୌଣସି ମନ ଭିତରେ କୌଣସି କଷ୍ଟ ନାହିଁ। 8 ଦଫା ଦାବିଗୁଡ଼ିକ ମଧ୍ୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ମିନି ଅଙ୍ଗନବାଡି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ମାନ୍ୟତା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ସହ ପରିବାରର ଜଣକୁ ଚାକିରି ପ୍ରଦାନ। ନାଇଁ, ବ୍ଲକ ପ୍ରଶାସନ ଆଜି ତ ସେମାନେ ଆମର ପ୍ରୋଜେକ୍ଟ ସାମ୍ନାରେ ବସିଛନ୍ତି ଆନ୍ଦୋଳନ। ତା ପୂର୍ବରୁ ସେମାନେ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ସେମାନେ ତାଙ୍କର ଯେଉଁ ଷ୍ଟ୍ରାଇକ୍ ପୂର୍ବରୁ ଦେଇ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ୍ ଦିଆଯିବା ସହ ପୋଷଣ ଟ୍ରାକରେ ଅନଲାଇନ ସ୍ଥିତିକୁ ବନ୍ଦ କରାଯିବା ପୂର୍ବରୁ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରାଯିବ, ନୂତନ ଶିକ୍ଷାନୀତି ଆଧାରରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ, 50% ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯିବା ବେଳେ ଆଉ 50% ସ୍ନାତକ ଓ ଚତୁର୍ଥ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତ କରାଯିବ। ବଡ଼ଚଣା ମହିଳା ମହାବିଦ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବଡ଼ଚଣା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳାର ସହିତ ଧାରଣାରେ ବସିଥିବା ସହିତ ଶିଶୁ ବିକାଶ ଅଧିକାରୀ ଭଗବତୀ ଗୁରୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଧାରଣା କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ସଂଘ ଯାଜପୁର ଜିଲ୍ଲା ସମ୍ପାଦକ କଲ୍ୟାଣୀ ମହାନ୍ତି, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ୱାର୍କର୍ସ ସଂଘ ସଭାପତି ସଂଯୁକ୍ତା ବିଶ୍ୱାଳ, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ସଂଘ ସମ୍ପାଦିକା ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ, ଅନିତା ନାୟକ, ପ୍ରଣତି ମହାନ୍ତି, ରୂପଶ୍ରୀ ସାହୁ, ଆରତୀ ରାଉତ, ଗୀତାଞ୍ଜଳି ମଲ୍ଲିକ ପ୍ରମୁଖ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ବଡ଼ଚଣାରୁ ଭଞ୍ଜଦୂତ ନ୍ୟୁଜ୍।